ଗୌତମ ଆଉ ରିଧି ପରସ୍ପରକୁ ବହୁତ ଭଲ ପାଉଥିଲେ, ହେଲେ ତାଙ୍କ ଘର ଲୋକ ଏ ସମ୍ପର୍କକୁ ନେଇ ବିଲକୁଲ ବି ଖୁସି ନଥିଲେ। କାହିଁକିନା ଝିଅ ହେଉଛି ଉଚ୍ଚ ଜାତିର ଆଉ ପୁଅ ହେଉଛି ନୀଚ ଜାତିର। ଦୁଇ ଜଣ ସ୍ଥିର କଲେ ଯେ ପରସ୍ପରକୁ ଭୁଲିଯିବେ ବୋଲି। ଗୌତମ ରିଧିକୁ କଲ୍ ଲଗେଇଲା, ରିଧି ପାର୍କକୁ ଆସ, ମୁଁ ତୁମ ସହ ଶେଷ ଦେଖା କରିବାକୁ ଚାହୁଁଛି। ରିଧି ଉତ୍ତର ଦେଲା, ମୁଁ ବି। ଗୌତମ ପାର୍କକୁ ଗଲା। ପାର୍କରେ ବିଭିନ୍ନ ପ୍ରକାର ଲାଇଟ୍ ଜଳୁଥାଏ। ପାର୍କ ମଝିରେ ଗୋଟିଏ ଛୋଟିଆ ପୋଖରୀ ଅଛି। ପୋଖରୀ ମଝିରୁ ପାଣି ଝରୁଛି। ଗୌତମ ଗୋଟେ ସିମେଣ୍ଟର ତିଆରି ଚେୟାର ଉପରେ ବସିଥାଏ। ପାଖରେ ବହୁତ ପ୍ରେମୀ ଯୁଗଳ ଥିଲେ, ହେଲେ ପାର୍କ ଲାଗୁଥିଲା ସତେ ଯେମିତି ଗୋଟେ ମରୁଭୂମି ପରି। ଅନ୍ୟପଟରୁ ରିଧି ଆସିଲା। ଗୋଟେ ସୁନ୍ଦର ଡ୍ରେସଟେ ପିନ୍ଧିଥାଏ, ଭାରି ସୁନ୍ଦର ଲାଗୁଥିଲା। ତାକୁ ନେଇ ବହୁ ଦୂରକୁ ଯିବାକୁ ଚାହୁଁଛି, ହେଲେ ଗୌତମ ମନେ ମନେ ଏସବୁ କଥା ଭାବୁଥାଏ। ରିଧି ଆସି ତା ପାଖରେ ବସେ। ଗୌତମ ତା ହାତକୁ ଧରେ ଆଉ ତା ଆଖିରେ ଲୁହ। ତଥାପି ତା ମନକୁ ଚାପି ରଖି କହିଲା, ଆମେ ଆମ ପ୍ରେମ ପାଇଁ ଆମ ଘର ଲୋକଙ୍କୁ କଷ୍ଟ ଦେଇପାରିବାନି। ଆମେ ହାରିଗଲେ। ଏ ସମାଜରେ ସବୁଠୁ ବଡ଼ ହେଉଛି ଜାତି ଆଉ ଧର୍ମ। ପରସ୍ପରକୁ ଭୁଲିଯିବାଟା ଠିକ୍ ହବ। ପ୍ରୀତି, ତମେ ମୋତେ ଭୁଲିଯାଅ କହି ଦୁହେଁ କାନ୍ଦିବାକୁ ଲାଗିଲେ। ଏଇ ଘଟଣାକୁ ବର୍ଷେ ପୂରି ଯାଇଥାଏ। ଏବେ ସବୁ ନର୍ମାଲ। ଗୌତମ ସବୁ ଭୁଲି ଯାଇଛି। ଯାହା ତା ଲାଇଫରେ କରିପାରିନଥିଲା ସେ ସବୁ କରିବାକୁ ଲାଗିଛି। ଗାଡ଼ି ସ୍ପିଡ଼ରେ ଚଲେଇବା, ଲେଟ୍ ନାଇଟ୍ରେ ଘରକୁ ଫେରିବା, ସାଙ୍ଗମାନଙ୍କ ସହିତ ଖଟି କରିବା, ସବୁ କିଛି ପୁରା ନର୍ମାଲ ଲାଇଫ୍ ବିତାଉଛି ସେ, ଯେମିତି ତା ଲାଇଫରେ କିଛି ହେଇନଥିଲା, କିଛି ଘଟିନଥିଲା। ଥରେ ଅଫିସରେ ତା ସାଙ୍ଗମାନଙ୍କୁ କହିଲା, ସ୍ୟାଟରଡେରେ ମୁଁ ପାର୍ଟି ରଖୁଛି, ତମେ ସମସ୍ତେ ଆସିବ, ବୁଝିଲ? କହି ସେଠୁ ଚାଲିବାକୁ ଲାଗିଲା। ପକେଟରୁ ମୋବାଇଲ କାଢ଼ି ତା ପିଲାବେଳର ସାଙ୍ଗକୁ କଲ୍ କଲା। ପୂଜା, ମୁଁ ସ୍ୟାଟରଡେରେ ପାର୍ଟି ରଖୁଛି, ତୁ ପ୍ଲିଜ୍ ଆସିବୁ। ଗୌତମ ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ କଲା। ସ୍ୟାଟରଡେ ଇଭିନିଂରେ ସମସ୍ତେ ଆସିଲେ। ତା ସାଙ୍ଗ କହିଲା, କ'ଣ କିରେ, ପ୍ରମୋସନ୍ ମିଳିବ କି? ପାର୍ଟି ଦେଲୁ? ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ବହୁତ ଦିନ ହେଲାଣି ପାର୍ଟି କରିନଥିଲି ତ ଭାବିଲି ତମମାନଙ୍କ ସହିତ ଟିକେ ଏନ୍ଜୟ କରିନେବି। ସମସ୍ତେ କେକ୍ କାଟିଲେ, ଅନଲାଇନ୍ ଜୋମାଟୋରୁ ପିଜା ଅର୍ଡ଼ର କଲେ, ବିୟର ପିଇଲେ, ବହୁତ ସାରା ମସ୍ତି କଲେ। କିଛି ସମୟ ପରେ ପାର୍ଟି ସରିଗଲା। ସମସ୍ତେ ଘରକୁ ବାହାରିଲେ। ସମସ୍ତେ ଗୌତମକୁ thank you କହି ବିଦାୟ ନେଲେ। ଗଲାବେଳେ ତା ସାଙ୍ଗ ପୂଜା କହିଲା, ଗୌତମ, ମୁଁ ବହୁତ ଖୁସି ଯେ ତୁ ରିଧିକୁ ଭୁଲି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିଛୁ। ଖୁସିରେ ରହ। Okay, bye, see you. Gautam କବାଟ ବନ୍ଦ କରିଦେଲା। ରୁମ୍ ଭିତରକୁ ଯାଇ ଫ୍ରିଜ୍ ଖୋଲିଲା। ସେଠୁ ଗୋଟେ କେକ୍ ଆଣି ଟେବୁଲ ଉପରେ ରଖିଲା। ପର୍ସରୁ ଗୋଟେ ଫଟୋ ବାହାର କଲା। ସେ ଫଟୋ ହେଉଛି ରିଧିର। ସେ ଫଟୋକୁ ଦେଖି କହିଲା, ହାପି ବର୍ଥଡେ। ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରୁନି, ଆଉ ତମ ଜାଗା ମୁଁ କାହାକୁ ଦେଇପାରିବିନି। I miss you, I love you Ridhi.